ଆପଣ ସ୍ପେସିଆଲି ମେଟ୍ରିକ୍ର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଯଦି ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍ ଅଛି ତାହେଲେ ମାର୍କସିଟ୍ ଥିବ ସେଥିରେ ଗୋଟିଏ ସାର୍ଟିଫିକେଟ୍ ଆପଣ ରଖିବେ। ଯଦି ଆପଣ ଡବଲ୍ ଅଛି ତାହେଲେ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଏ ଦୁଇଟା ଯାକ ରଖିବେ। ଆଉ ଶୁଣନ୍ତୁ ମୁଁ ଆପଣଙ୍କୁ ଭଲସେ କହୁଛି ଆଉ ଏଇଟାକୁ ପୁରା ନୋଟିସ୍ କରି ରଖନ୍ତୁ କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ସେତେବେଳକୁ ଯେତେବେଳେ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ନଥିବ ଆପଣ ହଇରାଣ ହେଉଥିବେ, ତେଣୁ ସ୍ପେସିଆଲି ଏଇଟା ନୋଟ୍ କରି ରଖନ୍ତୁ। ଆଉ ମେଟ୍ରିକ୍ର ସରିଲା ପରେ ଆମେ ଯଦି ଯିବା +2କୁ ତାହେଲେ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଏ ଦୁଇଟା ଯାକ ଆପଣ ରଖିବେ। ତାପରେ ଆସିଲା ଆପଣଙ୍କର +3 କରିଛନ୍ତି। +3 ଯଦି ଆପଣଙ୍କର ସାର୍ଟିଫିକେଟ୍ ଆଉ ଆପଣଙ୍କର ଯଦି ସାର୍ଟିଫିକେଟ୍ ମେନ୍ ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କର ପ୍ରୋଭିଜନାଲ୍ ଆଉ ମାର୍କସିଟ୍ ଏ ଦୁଇଟା ଯାକ ମଧ୍ୟ ରଖିବେ। ତା ସହିତ ଆସିଲା ଆପଣଙ୍କର ବିଇଡ଼ିର ଆପଣଙ୍କର ସାର୍ଟିଫିକେଟ୍ ସହିତ ଆପଣଙ୍କର ଯେତେକ ସେମିଷ୍ଟାରର ସବୁ ଯାକ ମାର୍କସିଟ୍ ଆଉ ସ୍ପେସିଆଲି ତା'ର କନଭର୍ସନ୍ ସାର୍ଟିଫିକେଟ୍। ଆଉ ଯଦି ଆପଣଙ୍କର ଓଡ଼ିଶାରେ ବିଇଡ଼ି କରିଛନ୍ତି ତାହେଲେ ସ୍ପେସିଆଲି ଆପଣଙ୍କର ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ ହେଲେ ଚଳିଯିବ। ଯଦି ଆପଣ ବାହାରେ ବିଇଡ଼ି କରିଛନ୍ତି ତାହେଲେ ଆପଣଙ୍କର କିଛି ଏକ୍ସଟ୍ରା ଡକ୍ୟୁମେଣ୍ଟ ଲାଗିବ, ଯେମିତିକି ଆପଣଙ୍କର NCT ସାର୍ଟିଫିକେଟ୍ ଲାଗିପାରେ। NCT ଆପଣ କଲେଜ ଆପଣଙ୍କୁ ଗୋଟେ NCT ସାର୍ଟିଫିକେଟ୍ ଦେବ ଯେଉଁଠି ଆପଣ କଲେଜରେ କରିଥିବେ ବାହାର ୟୁନିଭର୍ସିଟିରେ। ତାପରେ ଟାଇପ୍ ସାର୍ଟିଫିକେଟ୍ ଯଦି ଆପଣ ବାହାର ୟୁନିଭର୍ସିଟି କରିଛନ୍ତି ସେଟା ଓଡ଼ିଶା ସହିତ କିଛି ଟାଇପ୍ ଅଛି ନା ନାହିଁ, ଉତ୍କଳ ୟୁନିଭର୍ସିଟି ସହିତ ସେଇଟା ଟାଇପ୍ ସାର୍ଟିଫିକେଟ୍ ଗୋଟେ ଯେଉଁଟାକି ଆଫିଲିଏସନ୍ କହନ୍ତି, ଆଫିଲିଏସନ୍ ସାର୍ଟିଫିକେଟ୍। ମନେ ରଖନ୍ତୁ ମୁଁ ଆପଣ ଯେଉଁଟା କହୁଛି ଆଫିଲିଏସନ୍ ସାର୍ଟିଫିକେଟ୍। ତା ସହିତ ଆପଣଙ୍କର ଲାଗିବ ଓଡ଼ିଶାକୁ ଯେତେବେଳେ ଆପଣ କନଭର୍ସନ୍ ସାର୍ଟିଫିକେଟ୍ ଆଣିକି ଆସିବେ ତା ସହିତ ଆପଣଙ୍କର NCT ଗୋଟେ ଆପ୍ରୁଭାଲ୍ ଦରକାର। NCT ଆପ୍ରୁଭାଲ୍ କ'ଣ? OTPRM ସାର୍ଟିଫିକେଟ୍, ଯେଉଁଟାକି ଆପଣ ବାହାରେ ବିଇଡ଼ି କରିଥିବାରୁ ସେଟାକୁ ଆପଣଙ୍କର ଓଡ଼ିଶାରେ ଲାଗୁ କରିବେ କି ନ କରିବେ ସେଥିପାଇଁ ଆପଣଙ୍କୁ OTPRM ସାର୍ଟିଫିକେଟ୍ ଦରକାର। ସେଟା ଯଦି ଆପଣ ଆପ୍ଲାଏ କରିନାହାନ୍ତି ତାହେଲେ ତୁରନ୍ତ ଯାଇ ଅନଲାଇନ୍ରେ ଆପ୍ଲାଏ କରିଦିଅନ୍ତୁ OTPRM NCT ଆପ୍ରୁଭାଲ୍ ସାର୍ଟିଫିକେଟ୍। ଓକେ, ଯଦି ଆପଣ ବାହାରେ ବିଇଡ଼ି କରିଛନ୍ତି। ତା ସହିତ ଆସିଲା ଆପଣ ଯଦି ସିଟି ପିଲାଙ୍କ ପାଇଁ ଯଦି ଆପଣ ସିଟି କରିଛନ୍ତି ତାହେଲେ ସିଟିର ମାର୍କସିଟ୍ ସାର୍ଟିଫିକେଟ୍ ଏସବୁ ଜିନିଷ ବି ରେଡ଼ି କରି ରଖିବେ। ଆଉ ସ୍ପେସିଆଲି ମୁଁ କହିବି ଯେଉଁମାନେ SC ST ଆଉ OBC ପିଲା ସେମାନଙ୍କର ସ୍ପେସିଆଲି କହିବି ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟା ନିହାତି ଦରକାର। କାଷ୍ଟ ସାର୍ଟିଫିକେଟ୍ଟାକୁ ତୁରନ୍ତ ଯଦି ବାହାର କରିନାହାନ୍ତି ତୁରନ୍ତ ବାହାର କରିଦିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଟା ମଧ୍ୟ ନିହାତି ଦରକାର। କାଷ୍ଟ ଆଉ ରେସିଡେଣ୍ଟ ଏ ଦୁଇଟାକୁ ଯଦି ଆପଣ ବାହାର କରିନାହାନ୍ତି ତୁରନ୍ତ ଏବେ ବାହାର କରିଦିଅନ୍ତୁ। ଆଉ ସ୍ପେସିଆଲି ଆଉ ଗୋଟେ ଜିନିଷ କଥା କହିବି, ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଅଫିସରେ ରେଜିଷ୍ଟ୍ରେସନ୍ କରିଛନ୍ତି ନା ନାହିଁ? ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି ତାହେଲେ ତୁରନ୍ତ କରିଦିଅନ୍ତୁ। ଆପଣଙ୍କର ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କି ସ୍ପେସିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ ଯେଉଁଠି ହେଉ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାରଣ ରେଜିଷ୍ଟ୍ରେସନ୍ କାର୍ଡ଼ ନିଶ୍ଚୟ ଖୋଜିବ। ଓକେ, ସେଇଟା ଗୋଟେ ଜିନିଷ। ତାପରେ ଆସିଲା ଆପଣଙ୍କର ମେନ୍ ପଏଣ୍ଟ ଆପଣଙ୍କର ID ପ୍ରୁଫ୍। ଆପଣ ID ପ୍ରୁଫ୍ କ'ଣ ଦେବେ? ID ପ୍ରୁଫ୍ ଆପଣ ଯଦି ଆଧାର କାର୍ଡ଼ ଦେଉଛନ୍ତି ତାହେଲେ ଆଧାର କାର୍ଡ଼ରେ ଆପଣଙ୍କର ସାର୍ଟିଫିକେଟ୍ରେ ଯେଉଁ ନେମ୍ ଥିବ ସେଇ ନେମ୍ ଥିବା ଦରକାର। ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ବି ଏଣ୍ଟ୍ରି ଥିବା ଦରକାର। ଆଉ ଆପଣଙ୍କର ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ବି ଆଉ ବାପାଙ୍କ ନାଁ ମେନସନ୍ ଥିବା ଦରକାର। ଏଇ ଯେଉଁ 3-4ଟା ପଏଣ୍ଟ ଆପଣ ଏଟା ଭଲକରି ଆଧାର କାର୍ଡ଼କୁ ଚେକ୍ କରିବେ, କାରଣ ଆପଣଙ୍କର ନିଜ ନେମ୍ରେ କିଛି ଭୁଲ ଅଛି ନା ନାହିଁ, ଆଉ ଆପଣଙ୍କର ବାପାଙ୍କ ନେମ୍ରେ କିଛି ଭୁଲ ଅଛି ନା ନାହିଁ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ, ଆଉ ମୋବାଇଲ୍ ନମ୍ବର ଏଣ୍ଟ୍ରି, ଏଇ 4ଟା ଅପସନ୍ ଆଧାର କାର୍ଡ଼ରେ ଆପଣ ଚେକ୍ କରିବେ। ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ଏବେ ତୁରନ୍ତ ସେଇଟାକୁ କରେକ୍ସନ୍ କରିଦିଅନ୍ତୁ। ଆଧାର କରେକ୍ସନ୍ ହେଉଛି ଆଧାର କେନ୍ଦ୍ରରେ ଯାଇ କରିପାରିବେ। ଆଉ ଯଦି ଆପଣ ଅଲଗା କିଛି ID ପ୍ରୁଫ୍ ଦେଉଛନ୍ତି, ଯେ ପ୍ୟାନ୍ କାର୍ଡ଼ ହେଉ କି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ କି ଆପଣଙ୍କର କିଛି ଅଲଗା ଭୋଟର ଆଇ କାର୍ଡ଼ ହେଉ, ଏ ଯେଉଁ ସବୁ ଡକ୍ୟୁମେଣ୍ଟ ଦେବେ ସେଇ ଡକ୍ୟୁମେଣ୍ଟ ସହିତ ଆପଣଙ୍କ ସାର୍ଟିଫିକେଟ୍ ମ୍ୟାଚ୍ କରୁଥିବା ଦରକାର। ଆପଣ ସବୁ ଜିନିଷ କରେକ୍ଟ ଥିବା ଦରକାର। ଆପଣଙ୍କ ସାର୍ଟିଫିକେଟ୍ରେ ଯେଉଁ ନେମ୍ ବା ଯାହା ବି ଅଛି ଆପଣଙ୍କ ଡକ୍ୟୁମେଣ୍ଟରେ ସେଇ ଥିବା ଦରକାର। ଓକେ, ତାପରେ ସ୍ପେସିଆଲି କହିବି ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଆପଣ ଯେଉଁଟାକ ଅନଲାଇନ୍ ଆପ୍ଲାଏ କଲାବେଳେ ଦେଇଥିଲେ ସେଇ ପାସପୋର୍ଟ ସାଇଜ୍ ଫଟୋ ଆପଣ ରଖିଥାନ୍ତୁ ପାଖରେ, କାରଣ ସେଇ ପାସପୋର୍ଟ ସାଇଜ୍ ଫଟୋ ହିଁ ଦରକାର। ଆପଣ ଯାହା ବି ଦେଇଥିବେ ସେଇଟା ଦରକାର, କାରଣ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରିଥିଲେ ଯେଉଁ ଫର୍ମଟା, ସେ ଫର୍ମଟାକୁ ଆପଣ ସେମାନଙ୍କୁ ସବମିଟ୍ କରିବେ ନା, ସେ ଫର୍ମଟା ବି ଆପଣ ବାହାର କରିକି ଦେବେ ନା। ତେଣୁ ସେଥିପାଇଁ ସେଥିରେ ଯେଉଁ ଡକ୍ୟୁମେଣ୍ଟ ଦେଇଥିଲେ ବା ଯାହା ବି ଆପଣ ଫଟୋ ଦେଇଥିଲେ ସେଇ ଫଟୋକୁ ଆପଣ ବର୍ତ୍ତମାନ ତାଙ୍କ ପାଖରେ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ସବମିଟ୍ କରିବେ। ଓକେ, এইটা ହେଉଛି ଆପଣଙ୍କ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କିଛି ଡାଉଟ୍ ଅଛି ବା ଏକ୍ସଟ୍ରା କିଛି ସାର୍ଟିଫିକେଟ୍ ଆପଣ ପାଇପାରୁଛନ୍ତି କି ଅଲଗା କିଛି ଭିଡ଼ିଓରୁ ଦେଖିକି ଜାଣିପାରୁଛନ୍ତି, ଏକ୍ସଟ୍ରା କିଛି ଭିଡ଼ିଓ ଦେଖିକି ଯିଏକି ଆପଣଙ୍କ ଅଲଗା କିଛି ଡକ୍ୟୁମେଣ୍ଟ ଦରକାର ବୋଲି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କିନ୍ତୁ ମୁଁ ଯେତିକି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଛି ଏଇସବୁ ଡକ୍ୟୁମେଣ୍ଟ ଦରକାର, କାରଣ RSTରେ ଏଇସବୁ ମାଗିଥିଲା। ଓକେ, ଏତିକି ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ପିଲାଙ୍କ ପାଖରେ ପହଞ୍ଚିବ।
आउ बहुत पिला अछंती चैनल को देखुछंती और सब्सक्राइब करना तेणु चैनल को बहुत परिमाणे सब्सक्राइब करंतु ओके रोज थैंक यू।